ସେଇଟା ସମସ୍ତଙ୍କୁ ଜଣା ମୁଁ କିଛି କହିବା ପାଇଁ ଚାହୁଁନି ସେ ବିଷୟରେ ମୁଁ ଚାହୁଁ ହିଷ୍ଟ୍ରି ଟୁ ବିଷୟରେ କହିବା ପାଇଁ ଚାହୁଁଛି କି ହେଉଛି ଯେବେ ମୁଁ ଆସିଲି ଏଠି କ'ଣ କେମିତି ପଢ଼ା ଇଏ ସେ ସେ ଉପରେ ମୁଁ କହିବି ଆସିକି ଏଠି ଯେତେବେଳେ ଆମେ ପଢ଼ୁଛେ ଇଏ କରୁଛେ ବସିକି ଆମକୁ ସାର୍ ଆମର କିଛି କିଛି ପର୍ଟିକୁଲାର ଟାଇମ୍ ନାହିଁ କି ତମେ ବହୁତ ଇନଷ୍ଟିଚ୍ୟୁଟ୍ରେ ଅଛି କି ତମେ 9ଟାରେ ଆସିଲ କି 10ଟାରେ ଯିବ ଏଠି କିନ୍ତୁ ସେମିତି କିଛି ମାନେ ଟାଇମ୍ ନାହିଁ ତମେ ଯେତେ ଟାଇମ୍ ବସିପାରିବ ଯେତେ ଟାଇମ୍ ବସିକି ତମେ ହେଉଛି ତମ ପ୍ରାକ୍ଟିସ୍ କର ସେଥିରେ ମାନେ ଗୋଟେ ଏନ୍ଭାରମେଣ୍ଟାଲ୍ କ୍ରିଏଟ୍ ହେଇଯାଏ କି ଆମେ ବସିକି ଏଠି ଭଲ ଭାବରେ ପଢ଼ିପାରିବେ ଯେଉଁଟାକି ଘରେ ହୁଏ ତ ସେଥିରେ ଟାଇମ୍ ଟାଇମ୍ ଏଠି ଆସିକି ବସିକି ପଢ଼ୁଛେ ସମସ୍ତଙ୍କ ବିଷୟରେ ବସିକି ଏଠି ଆମେ ସାହାଯ୍ୟ ସମସ୍ତଙ୍କ ଗୋଟେ ଇନ୍ସପିରେସନ୍ ଦେଉଛନ୍ତି ଗୋଟେ ମୋଟିଭେସନ୍ ମିଳୁଛି ଗୋଟେ ପଜିଟିଭ୍ ଏନର୍ଜି ଆସୁଛି ଯେଉଁଟାକି ଆମେ ଚାହୁଁଛେ କି ହଁ ଯେତେବେଳେ ଗୋଟେ ନେଗେଟିଭ୍ ଏନର୍ଜି ଟାଣିବେ କି ନା ଆଜି ତ ଏତିକି କମ୍ ମାର୍କ ଅଛି ମେ ବି ହେଇନପାରେ କିନ୍ତୁ ଫିର୍ ବି ମୁଁ ଦେଖୁଛେ କି ବଡ଼ ଭାଇମାନେ ହଁ ଗୋଟେ ବର୍ଷ ପାଇନାହାନ୍ତି ତାପରେ ବର୍ଷ ବି ସେମାନେ ପାଇଲେ ନା ସେଇଟା ଦେଖିକି ଆମକୁ ଗୋଟେ ଆଉ ଗୋଟେ ପଜିଟିଭ୍ ଏନର୍ଜି ଆସୁଛି କି ହଁ ଆମେ ଆଗକୁ ହେଇପାରିବା ଗୋଟେ ଷ୍ଟେପ୍ ଗୋଟେ ପରେ ଷ୍ଟେପ୍ ହେଉଛି ସେଇ ଗୁରୁ ହିଁ ନିଅନ୍ତି ଆମକୁ ଯେଉଁ ଗୁରୁ ଏବେ ଅଛନ୍ତି ଏଠି ସେଇ ଗୁରୁ ହିଁ ଆମକୁ ନିଅନ୍ତି ଆଗକୁ ତାଙ୍କୁ ଗୋଟେ କଥା କହିବାର ଅଛି ଯାହା କରନ୍ତି ମୋତେ କିନ୍ତୁ ସମ୍ମାନଟା କେବେ ହରେଇବେ ଆଗେ ହେଉଛି ଗୋରୁମାନଙ୍କୁ କେତେ ସମ୍ମାନ ଦେଖେଇ ପାରିବ କିଛି କାହା ନାଁରେ କହିବନି ସେ ଗୋଟେ ଆସିଲ ବସିଲ ପଢ଼ିଲ କରିବ ଆଉ ଯେଉଁ ଆମେ ଯେବେ ପଢ଼ୁଛେ କି ଷ୍ଟେନର୍ ଆସିଲେ ସେଟା ପ୍ରାକ୍ଟିସ୍ କରିପାରିବା ଆଉ ପ୍ରାକ୍ଟିସ୍ଟା ହେଉଛି ଏମିତିକା ହେବ ଯେ ଆଜି ଆମେ ଗୋଟେ ଦିନ ପ୍ରାକ୍ଟିସ୍ କଲେ କାଲି କରିବାନି ପହଞ୍ଚିନ କରିବା ସେ ଷ୍ଟେନର୍ ପାଠ ସେୟାର ନୁହେଁ ତାକୁ ତୁମେ ଯେତେ ରେଗୁଲାରଲି ପ୍ରାକ୍ଟିସ୍ କରିବ ଆଉ ତା ସାଙ୍ଗରେ ଇଂଲିଶରେ ଭକା କ୍ଲିଅର୍ ହେବା ଦରକାର ଆଉ ପେପର ସାର୍ ଯେମିତି କୁହନ୍ତି ଆମକୁ ପେପର ସବୁବେଳେ ପଢା ଆମେ ତ ପଢ଼ୁନି କିନ୍ତୁ ସାର୍ ସବୁବେଳେ ଆମ ପାଇଁ ପେପର ଆଣନ୍ତି ଇଂଲିଶ ହଉ ଓଡ଼ିଆ ହଉ ସବୁ ଆଣନ୍ତି ଟ୍ରାନ୍ସଲେସନ୍ ଦିଅନ୍ତି ଟ୍ରାନ୍ସଲେସନ୍ ଦିଅନ୍ତି ସେଗୁଡ଼ା ଆମେ ଯେତେ ପେପର ପଢ଼ିବା ସେଇ ଅନୁସାରେ ଆମର ଯେଉଁ ଜେନେରାଲ ନଲେଜଟା ପଢ଼ିବା ଆମେ କେମିତି ଲେଖିବା ମାନେ ମାଇଣ୍ଡକୁ ଗୋଟେ ଆସିବ କି ହଁ ଏଇ ଟପିକ୍ ଅଛି ଏଇ ଟପିକ୍ଟା ଆମେ ଲେଖିବା କେମିତିକା ତ ସେ ନ୍ୟୁଜ୍ ପେପର ପଢ଼ିଲେ ସେଇଟାକୁ ଆମେ ଜାଣିପାରିବା ନ୍ୟୁଜ୍ ପେପର ପଢ଼ିଲେ ଗୋଟେ ରିଟେନ୍ ସ୍କିଲ୍ ହବ ଗୋଟେ ଲେଖିବା ସ୍କିଲ୍ ହବ ଆଉ ଗୋଟେ ହବ ଗୋଟେ ଗ୍ରାମାଟିକାଲ ଏରର୍ ଆମ ଗ୍ରାମାଟିକାଲ ଏରର୍ ବହୁତ ଯେଉଁଟାକି ହେଉଛି ନ୍ୟୁଜ୍ ପେପର ପଢ଼ିଲେ ଆମର ହେଉଛି ଗ୍ରାମାଟିକାଲ ଏରର୍ ଯେମିତି ଠିକ୍ ହବ ଏତିକି କହିବି କି ସବୁବେଳେ ଆସ କ୍ଲାସ୍କୁ ପ୍ରାକ୍ଟିସ୍ କର ଯେତେ ଟାଇମ୍ ହଉ ଷ୍ଟେନ୍ ହଉ ସବୁରେ ହେଉଛି ଏକୁଟେ ଟାଇମ୍ ଦେବାକୁ ଦରକାର ଆମକୁ ଏଠି ଟାଇମ୍ ନିହାତି ଆମକୁ ନିଜକୁ ମେଣ୍ଟେନ୍ କରତେ ପଡ଼ିବ କେଉଁ ଟାଇମ୍ରେ ଆମେ ପ୍ରାକ୍ଟିସ୍ କଲେ ହେଉଛି ଆମକୁ ନିଜ ଆମେ ତ ନିଜ ସ୍କିଲ୍ଟା ଆମେ ଜାଣିପାରୁଥିବା ନା କେଉଁଠି କେତେ ପ୍ରାକ୍ଟିସ୍ ହେଉଛି ପ୍ରାକ୍ଟିସ୍ ହେଲେ ବେଳକୁ ଆମକୁ ଇଏ ହେଉଛି ସେଟା ତ ସାର୍ ଅଛନ୍ତି ଗାଇଡ଼େନ୍ସ କରୁଛନ୍ତି ସେ ଅନୁସାରେ ଆମେ ଯିବା ଗୁରୁଙ୍କ ପଛରେ ସମସ୍ତେ ଯିବା ଆଉ ଆମ ଜୀବନ ସେମିତିକା ଭଲ ଭାବରେ ଚାଲୁ ଆଗକୁ ସମସ୍ତେ ଗୋଟେ ଜବ୍ କରନ୍ତୁ ମୁଁ ବି ମୋ ଜୀବନ ବହୁତ ବଡ ଭୁଲ କରିଛି ବାକି ମୁଁ ବିଏଡ୍ ଲାଇନ୍ ରେ ଥିଲେ ବୋଲି ସେଥିପାଇଁ ଏଠି ଆଡମିସନ୍ ହେଇକି ପାଖାପାଖି 3-4 ମାସ କ୍ଲାସ୍ କରୁଥିଲି ତାପରେ ମୋର ସେପଟ ଲାଇନ୍କୁ ମୋ ଘରେ ବହୁତ ଫୋର୍ସ କଲେ ମୁଁ ଏଠି ବାଧ୍ୟ ଛାଡ଼ିବାକୁ ପଡ଼ିଲା କିନ୍ତୁ ସାର୍ ମୋତେ ବହୁତ ଥର ଫୋନ୍ କରିକି କହିଛନ୍ତି ଆଟଲିଷ୍ଟ ଏକ୍ଜାମ୍ଟା ଆଟେଣ୍ଡ କର ଆଉ ତା ଭିତରେ ମୋର ବି ବହୁତ ଡିଫିକଲ୍ଟିସ୍ ଆସିଲା ସେଥିପାଇଁ ମୁଁ ଏକ୍ଜାମ୍ ବି ଦେଇପାରିଲିନି ଆଉ ତାପରେ ଯେତେବେଳେ ଜାଣିଲି ଆମ ଇନଷ୍ଟିଚ୍ୟୁଟ୍ରୁ ବହୁତ ପିଲା ପାଇଯାଇଛନ୍ତି ଆଉ ଘରେ ବି ବହୁତ କହିଲି ମୁଁ କହିଲି ନା ମୋତେ ଦୁଇଟା ଲାଇନ୍ ମୋତେ ଯାହା ହେଲେ ବି ଧରତେ ହେବ କାହିଁକିନା ମୁଁ ସାର୍ଙ୍କୁ ବି ବହୁତ ମୁଁ ଇଏ କଲି କାହିଁକିନା ମୁଁ ଆସିକି ତାପରେ ମୁଁ ଛାଡ଼ିଦେଲି ତ ସେଇଟା ସାର୍ଙ୍କୁ ବି ବହୁତ ବାଧିଛି ମୋତେ ବି ବହୁତ ବାଧିଛି ସେଇଥିପାଇଁ ମୁଁ ତାପରେ କଣ୍ଟିନ୍ୟୁ ଆସିକି କଲି ମୁଁ କହିଲି ନା ଯେମିତି ହଉ ଏ ବର୍ଷ ମୁଁ କଣ୍ଟିନ୍ୟୁ କରିକି ପ୍ରାକ୍ଟିସ୍ କରିକି ମୁଁ ଯେମିତି ହଉ ବଜେଇବି ଚାକିରି ଆଉ କିଛି କରିକି ଯାଉନି ସମସ୍ତେ ଆସିକି ଯେତେବେଳେ ପଢ଼ ଚାକିରି ପାଉନୀୟ ଆର୍ଏସ୍ ଇନଷ୍ଟିଚ୍ୟୁଟ୍ର ଆମର ବାବୁ ସାର୍ ଏବଂ ମୋର ଆଦରଣୀୟ ଛାତ୍ରଛାତ୍ରୀ ବୃନ୍ଦ ଆଜି ହେଉଛି ଗୁରୁ ଦିବସ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ଆମର ଗୁରୁ ଦିବସ ପଡ଼େ ଆଉ ଗୁରୁ ଦିବସ ବିଷୟରେ ସମସ୍ତେ ଜାଣିଯିବ ସାନବେଳୁ ଗୁରୁ ଦିବସ ସବୁ ପାଳନ କରି ଆସୁଛ ହେଲା ଛୋଟବେଳୁ ସବୁ ଗୁରୁର ଅର୍ଥ ଅନ୍ଧାରରୁ ଆଲୋକକୁ ଆଣିବାର ବାଟ ଯିଏ ଦେଖେଇବେ ସିଏ ହେଉଛି ଗୁରୁ ଆଉ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ଆମେ ପାଳନ କରୁଛୁ କିନ୍ତୁ ଆମେ ଯେଉଁ ଗୁରୁ ଦିବସ ପାଳନ କରୁଛୁ ଖାଲି ଆମକୁ ଗୁରୁ ଖାଲି ପୂଜା କରିଦେଲ ତାକୁ ପାଳନ କଲେ ସେ ମୋତେ ହେବ ନାହିଁ ଆମେ ପୁରା ଷ୍ଟେଜ୍ରୁ ଆଜି ମନେ ପକେଇବାର ଅଛି ଯେ ଆମେ କ୍ଲାସ୍ 1 ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଆମର ଗୁରୁ କିଏ ଥିଲେ ତାକୁ ବି ମଧ୍ୟ ଆମେ ମନେ ପକେଇବାର ଅଛି ଗୁରୁ ଦିବସରୁ ମାନେ ଅର୍ଥ ହେଉଛି
ଆମେ ଛୋଟବେଳୁ ଆମ ମାଆକୁ ବି ମନେ ପକାଇବାର ଅଛି, ମାଆ ମଧ୍ୟ ପ୍ରଥମ ଗୁରୁ, ତାଙ୍କୁ ଆମେ ମନେ ପକାଇ ପକାଇ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ପହଞ୍ଚିଛୁ ସେ ମଧ୍ୟ ଗୁରୁ। ତେଣୁ ଆମେ ସାନବେଳୁ ଯିଏ ଆମକୁ କିଛି ଶିଖେଇଛି ସିଏ ମଧ୍ୟ ଗୁରୁ। ସମସ୍ତଙ୍କୁ ମନେ ପକାଇବାର ଦିନ ହେଉଛି ଆଜି ସେପ୍ଟେମ୍ବର 5 ତାରିଖ ହେଲା। ସମସ୍ତଙ୍କୁ ଆମେ ଯେଉଁ ସାନରୁ ଯେତେବେଳେ 1 ରୁ କ୍ଲାସ୍ 5, 6 ରୁ 7, 8, 9, 10 ଯିଏ ଗୁରୁ ଥିଲେ ଆମର, ତାଙ୍କୁ ଆମେ ସମସ୍ତେ ଗୁରୁ ଦିବସ ଦିନ ମନେ ପକାଇବା। ଆମ ସାର୍ ଏମିତି ଥିଲେ, ଆମ ସାର୍ ଏଇଆ ଶିକ୍ଷା ଦେଉଥିଲେ, ଏଇଭଳିଆ ସବୁ କଥା ଇଷ୍ଟିଚ୍ୟୁଟ୍ ମୋତେ ବହୁତ ଭଲ ଲାଗୁଛି। ଯେମନ୍ 2 ମାସର ଅଭିଜ୍ଞତା ଯାହା ଅଛି, ଆମ ଟାଇମ୍ ରାଇଟର୍ ଅଛି, କମ୍ପ୍ୟୁଟର ଅଛି, ତାପରେ ଏଠି ସଫ୍ଟୱେର୍ ପଢ଼ା ହେଉଛି ଏବଂ ବହୁତ ଭଲ ଆକାରରେ ପଢ଼ା ହେଉଛି, ଥିଓରି ହେଉଛି, ପ୍ରାକ୍ଟିକାଲ ହେଉଛି, ସବୁ ଭଲ ହେଉଛି। ତେଣୁ ଏଇଠି ଯେଉଁ ପିଲାମାନେ ପଢ଼ୁଛନ୍ତି ବହୁତ ମଧ୍ୟ ଚାକିରି ମଧ୍ୟ କରୁଛନ୍ତି, କିଏ ଟାଇପିଷ୍ଟ କରୁଛି, କିଏ ଟ୍ରେନର ପାଉଛି ହେଲା। ତେଣୁ ମୋ କହିବା ତମେ ନିଶ୍ଚିତ ଜବ୍ ପାଇବ, ଆଉ ଆମର ଗୁରୁ ମାନଙ୍କର ନିହାତି ଆଶୀର୍ବାଦ କ୍ଲର୍କ ହଉ, ଇଏ ମୋର ଆଶୀର୍ବାଦ, ଆମ ବାବୁ ଭାଇଙ୍କର ମଧ୍ୟ ଆଶୀର୍ବାଦ ଯେ ତମେମାନେ ଆମ ଇନଷ୍ଟିଚ୍ୟୁଟ୍ରେ ପଢ଼ିଛ ମାନେ ନିଶ୍ଚିତ ଜବ୍ ଗୋଟେ ଗୋଟେ ପାଇବ। ସେତିକି କହୁଛି।